ଏବେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ହିତାଧିକାରୀଙ୍କର ଜମି ଥିଲେ ମଧ୍ୟ ସେମାନେ ସୁଭଦ୍ରା ଟଙ୍କାର ଭାଗିଦାର ହୋଇପାରିବେ ନାହିଁ। କାହିଁକି ହୋଇପାରିବେ ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏବେ ଏ ଚ୍ୟାନେଲକୁ ନୂଆ ଦେଖୁଥିବେ ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ତେବେ ସୂଚନା ଅନୁଯାୟୀ ଅନେକ ମହିଳାଙ୍କର ଜମି ନଥିଲେ ମଧ୍ୟ ସେମାନଙ୍କ ସୁଭଦ୍ରା ଟଙ୍କା ମିଳିନାହିଁ। ଯେଉଁମାନଙ୍କର 5 ଏକର ଜମି ଅଛି ସେମାନଙ୍କର ସର୍ଭେ ହେଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା। ଓଟିପି ଜରିଆରେ EKYC କରିଥିଲେ ବି ବାୟୋମେଟ୍ରିକ୍ ଦରକାର। 5 ଏକର ଜମିକୁ ନେଇ ଦ୍ୱନ୍ଦ୍ୱ ଥିଲେ ଗ୍ରିଭାନ୍ସ ଦେଇପାରିବେ ହିତାଧିକାରୀ। କହିଲେ 5 ଲକ୍ଷରୁ ଅଧିକ ଆବେଦନ ପଡ଼ିଛି ପେଣ୍ଡିଂ। 31,000 ହିତାଧିକାରୀ ହୋଇଛନ୍ତି ଅପଟ୍ ଆଉଟ୍। ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ଆଗରୁ ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ବାୟୋମେଟ୍ରିକ୍ରେ EKYC କରିବାକୁ ହେବ। ଯେଉଁମାନେ ଓଟିପି ଜରିଆରେ EKYC କରିଥିଲେ ସେମାନଙ୍କର ବାୟୋମେଟ୍ରିକ୍ ଦରକାର ବୋଲି ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। EKYC ନ କରିଥିଲେ ଚତୁର୍ଥ ପର୍ଯ୍ୟାୟ ଟଙ୍କାରୁ ବାଦ୍ ପଡ଼ିବେ ହିତାଧିକାରୀ। ଯଦି ହିତାଧିକାରୀ EKYC କରିଥିବେ ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଖାତାକୁ ଟଙ୍କା ଆସିବ। ଜମି ବାବଦରେ ମଧ୍ୟ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। 5 ଏକର ଜମି ନେଇ ଏକ ଫିଲ୍ଡ ସର୍ଭେ ଚାଲିଛି। ଅନେକ ହିତାଧିକାରୀଙ୍କର 5 ଏକର ଜମି ଅଛି। କିଛି ମହିଳାଙ୍କ ନାମରେ ଜମି ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଅନେକ ବାଦ୍ ମଧ୍ୟ ପଡ଼ିଛନ୍ତି। 5 ଏକର ଜମି କିମ୍ବା ଜମି ସମ୍ବନ୍ଧିତ କୌଣସି ଦ୍ୱନ୍ଦ୍ୱ ଥିଲେ ଅଭିଯୋଗ କରିପାରିବେ। ଏଥିପାଇଁ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କରିପାରିବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି 31,000 ହିତାଧିକାରୀ ଅପଟ୍ ଆଉଟ୍ ହୋଇଛନ୍ତି। ଅପଟ୍ ଆଉଟ୍ ହିତାଧିକାରୀଙ୍କ ପାଇଁ ବିଚାର କରାଯାଉଛି। ଯଦି ସବୁ ଠିକ୍ ଥିବ ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରାର ଲାଭ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଆବେଦନ ପେଣ୍ଡିଂ ପଡ଼ିଛି ବୋଲି କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ସୁଭଦ୍ରା ମାନଦଣ୍ଡ ହିସାବରେ ନିଜକୁ ଯୋଗ୍ୟ ଭାବୁଥିଲେ ଓ ଟଙ୍କା ପାଉନଥିଲେ ବ୍ଲକରେ ଯାଇ ଜଣାଇ ପାରିବେ ହିତାଧିକାରୀ। ସୁଭଦ୍ରା ଯୋଜନାର ଲାଭ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ବୋଲି ସରକାର କାର୍ଯ୍ୟ କରୁଛନ୍ତି। କେହି ଏଥିରୁ ବାଦ୍ ପଡ଼ିପାରିବେନି ବୋଲି ପୂର୍ବରୁ ପ୍ରଭାତୀ ସ୍ପଷ୍ଟ କରିସାରିଛନ୍ତି। ଆଗାମୀ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷଙ୍କୁ ମିଳିବା ପରେ ଗୋଟିଏ ଛୁଇଁବ ହିତାଧିକାରୀ ସଂଖ୍ୟା ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପୂର୍ବରୁ ଡିସେମ୍ବର ମାସର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଆସିବ ବୋଲି ସୂଚନା ମିଳିଥିଲା। ମାତ୍ର ଏହି ଟଙ୍କା ଡିସେମ୍ବର ଶେଷ ଅର୍ଥାତ୍ 30 ତାରିଖ ଆଡ଼କୁ ମିଳିପାରେ ବୋଲି ଆଶା କରାଯାଇଛି। ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଅଲ୍ ଉପରେ କ୍ଲିକ୍ କରିବେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ। ବ୍ୟୁରୋ ରିପୋର୍ଟ ଓଡ଼ିଶା ଟିଭି।